ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମର ଆପଣମାନଙ୍କୁ ଅମର ବ୍ଲଗ୍ସ ଓଡ଼ିଆକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆମେ ମାନେ ସାଇବର ଠକଙ୍କ ବିଷୟରେ ଆଲୋଚନା କରିଥିଲେ। ଆପଣମାନଙ୍କୁ କେତେଟା ପ୍ରୁଫ୍ ସହିତ ମୁଁ କିଛି ସାଇବର ଠକଙ୍କର ନମ୍ବର ବି ଦେଇଥିଲି, ଯୋଉମାନେ କି ନିରୀହ ଲୋକଙ୍କୁ ଠକିକି ସେମାନଙ୍କଠୁ ସବୁ ପଇସା ପତ୍ର ଖାଇଯାଉଛନ୍ତି। ତ ଆଜିର ଭିଡ଼ିଓରେ ଆପଣଙ୍କୁ ଗୋଟେ ମେସେଜ ବିଷୟରେ ଆପଣଙ୍କୁ ଦେଖେଇବି। ଏଇ ମେସେଜଟା ଆପଣଙ୍କ ପାଖକୁ କାହାକୁ ବି ଆସିପାରେ। ଆଉ ଆପଣ ଯଦି ଭୁଲ ଏ ଲିଙ୍କରେ କ୍ଲିକ୍ କରିଦେବେ, ତାହେଲେ ଆପଣଙ୍କ ଆକାଉଣ୍ଟ ପୁରା ଚଳୁ ହେଇଯିବ, ପୁରା ଖାଲି ହେଇଯିବ ଆକାଉଣ୍ଟ। ତ ସ୍କ୍ରିନରେ ଆପଣ ମେସେଜଟି ଦେଖିପାରୁଥିବେ। ତ ମେସେଜଟି ଆପଣ ପଢିକି ଆପଣଙ୍କୁ କଣ ଲାଗୁଛି କି ଏଚଡିଏଫସି ବ୍ୟାଙ୍କ ମେସେଜ କରିଛି କି ଆପଣଙ୍କର ଯୋଉ କ୍ରେଡିଟ କାର୍ଡ ଅଛି, ତ ସେଥିରେ ଆପଣଙ୍କର ପଏଣ୍ଟ ଗୁରା ସବୁ ଏକ୍ସପାୟାର ହେଇଯିବ, ତ ଏଇ ଲିଙ୍କରେ କ୍ଲିକ୍ କରିକି ରିଡିମ୍ କରନ୍ତୁ। କିନ୍ତୁ ଉପରେ ଯୋଉ ମେସେଜଟା ଯୋଉ ଯିଏ ପଠେଇଛି ସେଣ୍ଡର, ସେଟା ଦେଖନ୍ତୁ, ସେଇଟା ହଉଛି କମ୍ପ୍ଲିଟ ଫେକ୍। କାହିଁକି ଏଚଡିଏଫସି ରେ ଯୋଉ ରିଅଲ ମେସେଜ ଆସେ, ଆପଣଙ୍କୁ ମୁଁ ସାଇଟରେ ଦେଖେଇ ଦଉଛି। ଏଚଡିଏଫସି ବ୍ୟାଙ୍କ ଏଇଭଳି ଭାବରେ ମେସେଜ କରେ, କିନ୍ତୁ ଏଇ ଫ୍ରଡ ଏଇଭଳି ମେସେଜ କରେ। ଆପଣ ଦିଟା ଭିତରେ ଯୋଉ ଡିଫରେନ୍ସ ଅଛି, ସେଟା ଭଲସେ ଦେଖି ଦିଅନ୍ତୁ। ତ ଯୋଉ ଲୋକ ଜାଣିନଥିବ, ସେ କଣ ଭାବିବ କି ମୋ କାର୍ଡରେ କିଛି ପଏଣ୍ଟ ଅଛି, ଯୋଉଟା ମୁଁ ରିଡିମ୍ ନ କଲେ ସେମାନେ ଏମିତି ଲୋଭ ଦେଖିଛନ୍ତି କି 10,000 ପଏଣ୍ଟ, ମାନେ 10,000ରୁ 3 ପଏଣ୍ଟ କି କେତେ ପଏଣ୍ଟ କମ ଅଛି। ମାନେ ଏତେ ଯେ କାହାକୁ ବି ଲୋଭ ଆସିଯାଇପାରେ। କିନ୍ତୁ ଲୋଭରେ ଲୋକମାନେ ଏଇ ଭୁଲ କରିଦିଅନ୍ତି। ଏଇ ଲିଙ୍କରେ କ୍ଲିକ୍ କଲା ମାନେ ଆପଣଙ୍କ ଆକାଉଣ୍ଟ ପୁରା ଚଳୁ ହେଇଯିବ। ଆଉ ମୋ ଫୋନରେ ଏଇଟା ବି ମେସେଜରେ ମୁଁ ସ୍ମାର୍ଟ ବ୍ଲକିଂ ଅନ୍ କରିଛି। ସେ ତଳେ ବି ଦେଖେଇ ଦଉଛି କି ସସ୍ପିସିୟସ୍ ଲିଙ୍କ। ଯଦି କିଛି ଜେନ୍ୟୁନ୍ ଲିଙ୍କ ଆସିବ, ତାହେଲେ ଏଇ ତଳେ ଯୋଉ ଲେଖା ହେଇଛି ସସ୍ପିସିୟସ୍ ଲିଙ୍କ, ସେଇଟା କେବେ ଆସିନଥାନ୍ତା। ତ କେତେ ଜଣ, ମାନେ ସମସ୍ତେ ତ ଏତେ ଟେକି ହେଇନଥାନ୍ତି ନା, ତ ସମସ୍ତଙ୍କ ଫୋନରେ ବି ଏଇଟା ଶୋ କରିବନି। ତ ସବୁବେଳେ ଆଖି ଖୋଲା ରଖନ୍ତୁ। नज़र हटी तो दुर्घटना घटी। ତ ରହୁଛି, ଜୟ ଜଗନ୍ନାଥ। ଆଉ ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଲାଇକ୍, ସେୟାର କରନ୍ତୁ କି ନ କରନ୍ତୁ, କିନ୍ତୁ ଭିଡିଓଟିକୁ ସେୟାର କରନ୍ତୁ। ପୁରା ସେୟାର କରିକି ଯେମିତି ସମସ୍ତ ଲୋକ, ମୋ ଓଡିଶାର ସମସ୍ତ ଲୋକ ଯେମିତି ସଚେତନ ହେବେ। ତ ରହୁଛି, ନମସ୍କାର।